ନମସ୍କାର ଓଡ଼ିଶା, କେମିତି ଅଛନ୍ତି? ଦେଖନ୍ତୁ ଏ ପୋଷ୍ଟରଟିକୁ। ଇଏ ହେଉଛି ଅନୁଭବ ମହାନ୍ତିଙ୍କର। ଦିନ ଥିଲା ୟାଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲି, କିନ୍ତୁ ଦେଖନ୍ତୁ ଇଏ ତ ରାମଙ୍କୁ ପୂଜା କରୁଛନ୍ତି ଆଉ ରାମଙ୍କ ପରି ହେବାକୁ ମଧ୍ୟ ଚାହୁଁଛନ୍ତି, କହୁଛନ୍ତି ମଧ୍ୟ ମୁଁ ରାମ ପରି। କିନ୍ତୁ ଆଜ୍ଞା ଦେଖନ୍ତୁ, ରାମଙ୍କର ଯେଉଁ ଚରିତ୍ର ଥିଲା ନା, ସେ ଗୋଟିଏ ସ୍ତ୍ରୀ କରିଥିଲେ, ଆଉ ସେ ସ୍ତ୍ରୀଙ୍କୁ ପଦା ଲୋକ ଯେତେବେଳେ ଅପମାନିତ କରିଥିଲେ ବା ନିନ୍ଦା ଦେଇଥିଲେ, ସେ ସମୟରେ ମଧ୍ୟ ସେମାନେ ବିଚ୍ଛେଦ କିଛି ସମୟ ପାଇଁ ହେଇଥିଲା, ଯାହାକି ମାତା ସୀତା ଜଙ୍ଗଲ ଚାଲି ଯାଇଥିଲେ। କିନ୍ତୁ ଏଠି ଗୋଟେ ସ୍ତ୍ରୀ ଥାଉ ଥାଉ ଅନୁଭବ ମହାନ୍ତି ଆଉ ଜଣକୁ ବାହାହେଲେ। ମାନେ ଆପଣ କୁହନ୍ତୁ, ଏମାନେ ରାମନବମୀରେ ଗୋଟେ ଗୀତ ଗାଇଥିଲେ, ଗୋଟେ ପୋଷ୍ଟର ଛାଡ଼ିଥିଲେ, ତ ଏମାନେ ନିଜକୁ ଗୋଟେ ରାମ ବୋଲି ଭାବୁଛନ୍ତି। କିନ୍ତୁ ନିଜ ସ୍ତ୍ରୀ ଯିଏକି ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ସୋସିଆଲ ମିଡ଼ିଆରେ ଆସି ଧମକ ଚମକ ଦେବା, ବହୁତ କିଛି କହିବା ତାଙ୍କ ନାଁରେ, ଏଇଟା କ'ଣ ଠିକ୍ କଥା କି? ଏଇଟା ତ କେବେ ବି ଠିକ୍ କଥା ନୁହଁ। ତ ଏମାନେ ଯେଉଁ କେତେଜଣ ଅଛନ୍ତି, ଆମର ବଡ଼ ବଡ଼ ସୁପରଷ୍ଟାର ଅଛନ୍ତି ଆଉ ଆମର ୟଙ୍ଗ ଏଜ୍ ମାନେ, ଏମାନଙ୍କୁ କ'ଣ କରୁଛନ୍ତି? ସପୋର୍ଟ ମଧ୍ୟ କରୁଛନ୍ତି ଯେ ଏମାନେ ହେଉଛନ୍ତି ଆମର ସୁପରଷ୍ଟାର। କିନ୍ତୁ ମୁଁ ଏଠି ଆପଣଙ୍କୁ ଗୋଟେ କଥା କହିବି, ମହାତ୍ମା ଗାନ୍ଧୀ କହି ଯାଇଛନ୍ତି, ମୁଁ କ'ଣ କରୁଛି ସେଇଟା ଦେଖ ନାହିଁ, ମୁଁ କ'ଣ କହୁଛି ସେଇଟା ଦେଖ। ସେମିତି ଏଇ ଯେଉଁ ଅନୁଭବ ମହାନ୍ତି ହୁଅନ୍ତୁ କି ବାବୁସାନ ମହାନ୍ତି ହୁଅନ୍ତୁ, ତ ଯେ କେହି ବି ଆକ୍ଟର ହୁଅନ୍ତୁ, ଏମାନେ ଆଜ୍ଞା କ'ଣ କରୁଛନ୍ତି କେବେ ଦେଖନ୍ତୁନି, ଏମାନେ କ'ଣ କହୁଛନ୍ତି। ଯଦି ସେଇଟା ଭଲ କଥା ତାହେଲେ ସେ ଜିନିଷଟାକୁ ମାନନ୍ତୁ। କାରଣ ଅନୁଭବ ମହାନ୍ତି ଦୁଇ ଜଣଙ୍କୁ ବାହାରିଲେ ତାର ଅର୍ଥ ନୁହେଁ ଯେ ଆମେ ବି ବାହାବା। ଏମାନେ ବି ଭୁଲ କରୁଛନ୍ତି ତ ଆମେ ଭୁଲ କରିବାନି, ସେମାନଙ୍କର କିଛିଟା ଭଲ ଜିନିଷ ରଖିବା। କିନ୍ତୁ ଏଠି ଆପଣମାନେ କୁହନ୍ତୁ, ଅନୁଭବ ମହାନ୍ତି ଯେଉଁ ଜିନିଷଟା କଲେ ଯେ ବର୍ଷାଙ୍କୁ ଛାଡ଼ି ଜାଗତକୁ ବାହାରିଲେ, ଏ କଥା କ'ଣ ଠିକ୍ କି? ଯଦି ଠିକ୍ ଆପଣଙ୍କ ମତରେ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଜୟ ଜଗନ୍ନାଥ।